ଯେଉଁଟା ସେ ମୋତେ କରିଛନ୍ତି ଏତେ ମେଣ୍ଟାଲି ଆଣ୍ଡ ଫିଜିକାଲି ଯେତେ ଟର୍ଚର୍ କରିଛନ୍ତି ଆଣ୍ଡ ବେସିକାଲି ଏ ବିଷୟରେ ଆମେ କଥା ହେବା। ତାପରେ ଯେଉଁଟା ସିଏ ମୋ ମାଆଙ୍କ ନାଁରେ ଯେଉଁ ଆଲିଗେସନ୍ସ ଆଣିଛନ୍ତି ମିଥ୍ୟା ଆଲିଗେସନ୍ସ, ସେ ବିଷୟରେ ଆମେ ସବୁ କଥା ହେବା ଆଣ୍ଡ ଏମିତି ସବୁ କଥା ହେବା। ଆପଣ ପଚାରିବେ ନିର୍ଯାତନା। ଆଜ୍ଞା, ମୋ ପ୍ରେଗନେନ୍ସି ପରଠାରୁ, ମାନେ ଯେବେଠୁ ମୋ ଝିଅଟି ଜନ୍ମ ହେଲା, ଆଜ୍ଞା, ତା ପରଠାରୁ ମାନେ ଧୀରେ ଧୀରେ ଏମିତି ଚାଲିଥିଲା। ତାପରେ ବଢ଼ି ବଢ଼ି ଗଲା ଏଇଟା ପୁରା ମାନେ ଏକ୍ସଟ୍ରିମ୍ ଲେଭେଲ ପର୍ଯ୍ୟନ୍ତ, ଯେଉଁଟାକି ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥିଲେ, ଥାର୍ଡ଼ ପର୍ସନ୍ କିଏ ଜାଣୁନଥିଲେ, ଯେଉଁଟାକି ଆମେ ସଲ୍ଭ କରିବାକୁ ବି ଚେଷ୍ଟା କରିଥିଲୁ ମଝିରେ, ମାନେ ଭିତରେ ଭିତରେ ଆମର ଯେମିତି ରହୁ, ଯେହେତୁ ହ୍ୟୁମାନ ସାଗର ଗୋଟେ ଏତେ ବଡ଼ ନାଁ, ଏତେ ବଡ଼ ଜଣେ ମାନେ ଏତେ ବଡ଼ କଳାକାର ସିଏ, ତାଙ୍କ ମାନେ ପୁରା ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ତେଣୁ ମୁଁ ଚାହୁଁନଥିଲି କି ତାଙ୍କ ନାଁଟା କେତେବେଳେ ବାହାରକୁ ଆସୁ କି କ'ଣ ହୁଏ, କିନ୍ତୁ ଏତେ ପରିମାଣରେ ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ। ମୁଁ ତ ଆଉ ଭଗବାନ ନୁହଁ କି କ'ଣ ନୁହଁ ଯେ ପୁରା ସହି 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 ମୁଁ ତା'ପରେ ପୁରା ମାନେ ସବୁ କିଛି ଇଏ କରିଛି, ତେଣୁ କିଛି ପରିମାଣରେ ମୁଁ ସେଇଟା ଅତ୍ୟଧିକ ହେଇଯିବାରୁ ମୁଁ ଆସିଥିଲି ଥାନାର ଦ୍ୱାରସ୍ଥ। ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି, ମୋତେ ହାତ ଉଠେଇକି ମାରନ୍ତି, ମାନେ ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହୋଇ କହିବାକୁ ପଡ଼ୁଛି କି ନାଇଁ ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା, ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟେଲିଜେଣ୍ଟ ମ୍ୟାରେଜ କରିଥିଲି ହ୍ୟୁମାନ ସାର। ଆଜ୍ଞା, ମୁହଁକୁ ହାତକୁ ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି, ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି କି କେହି ନ ଜାଣନ୍ତୁ ବୋଲିକି, ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲି। କାରଣ ଥିଲା ସେ ଏକ୍ସଟ୍ରିମ୍ଲି ମଦ ପିଉଥିଲେ, ଏକ୍ସଟ୍ରିମ୍ଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତା'ପରେ କ୍ୟାରିୟର୍ ବି ହ୍ୟାମ୍ପର ହେଉଥିଲା, ମାନେ ବହୁତ ଗୁଡ଼େ ତାଙ୍କର ଆପଣ ଦେଖିବେ ଯେଉଁଟା ଆମର MRR ଷ୍ଟୁଡ଼ିଓ ହେଉ, ଆମର ମିଲନ ଷ୍ଟୁଡ଼ିଓ ହେଉ, ଯାହା ବି ହେଉ, ସେସବୁ ଷ୍ଟୁଡ଼ିଓ କ୍ୟାନସଲ୍ ହେଇଛି ବହୁତ ଥର, ବହୁତ ଥର କ୍ୟାନସଲ୍ ହେଇଛି। ଆଣ୍ଡ ମୁଁ ତାଙ୍କୁ କୁହେ କି ଦେଖ ତୁମର କ୍ୟାରିୟର୍ ବି ହ୍ୟାମ୍ପର ହେଉଛି ଆଣ୍ଡ ତୁମର ଦେହ ବି ହ୍ୟାମ୍ପର ହେଉଛି, ତେଣୁ ମୁଁ ତାଙ୍କୁ ମନା କରେ କି ତୁମେ ଏତେ ମଦ୍ୟପାନ କରନି, ତୁମେ ଏତେ ମଦ ପିଅନି, ଆଉ ଯଦି ନେଉଛ ବି ତୁମେ ଗୋଟେ ଲିମିଟ୍ରେ ରଖ। ଲୋକ ଏମିତି ସେଲିବ୍ରିଟି ମାନେ ହିଁ ସେମାନେ ମାନେ ତାଙ୍କର ପାର୍ଟିଜ୍ ଅଲଗା, ତାଙ୍କର ଗ୍ୟାଦରିଂ ଅଲଗା, ତାଙ୍କର ସାଙ୍ଗସାଥି ଅଲଗା, ମେଳ ଅଲଗା, ସେଇଟା ଠିକ୍ ଅଛି, ବଟ୍ ନିଜର ଗୋଟେ ବି ଲିମିଟେସନ୍ ରହିବା ଦରକାର କି ନିଜେ ମୁଁ ଗୋଟେ ଜାଣିବି ଯେ ନା ମୁଁ ଏତେ ଲିମିଟ୍ରେ ନେଲେ ମୋ ଦେହ ପାଇଁ ବି ଠିକ୍ ରହିବ, ପ୍ଲସ୍ ମୋ କ୍ୟାରିୟର୍ ପାଇଁ ବି ସେଇଟା ହ୍ୟାମ୍ପର୍ କରିବ ନାହିଁ। ତେଣୁ ସେ ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି, ତା'ପରେ ମୁଁ ଯେତେବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ, ଯେତେବେଳେ ସେ ମୁଁ ତାଙ୍କୁ ଦିଏନି ସେ ମୋତେ ବହୁତ ମାନନ୍ତି, ମଦ୍ୟପାନ କରିବାରୁ ବାରଣ କରିବାଠୁ ହିଁ ସେ ମୋତେ ମାନନ୍ତି।